ଗୁଜରାଟର ସାବରମତୀ ଆଶ୍ରମରେ ଆୟୋଜିତ ଅମୃତ ମହୋତ୍ସବରେ ସ୍ୱାଧୀନତା ସଂଗ୍ରାମୀଙ୍କ ଗୁଣଗାନ ସହ ଓଡ଼ିଶାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଚକ୍ରା ବିଷୋଇଙ୍କୁ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ବାରଯୋଦ୍ଧା ଓ ଇଂରେଜ ବିରୋଧରେ ଲଢ଼ି ଜୀବନ ଦେଇଥିବା ଓଡ଼ିଶାର ବରପୁତ୍ର ସମ୍ବୋଧନ କରି ଦେଶବାସୀଙ୍କୁ ତାଙ୍କ ଗୁଣ ଗାରିମା ବିଷୟରେ ଜଣାଇଥିଲେ। ତାଙ୍କ ବୀରତ୍ୱର ପରିଚୟ ଦେଇ ସେ କେବେ ବି ଇଂରେଜମାନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲେ ବୋଲି କହିଥିଲେ। अपनी वीरता और पराक्रम से लगातार विदेशी हुकूमत को घुटनों पर लाने का काम किया। झारखंड में भगवान बिरसा मुंडा, उन्होंने अंग्रेजों को चुनौती दी थी तो मुर्मू भाइयों ने संथाल आंदोलन का नेतृत्व किया था। ओडिशा के चक्रा बिसोई ने लड़ाई छेड़ी तो लक्ष्मण नायक ने गांधीवादी तरीकों से चेतना फैलाई। तबे किए से चक्रा बिसोई 1823 मसीहा भंजनगर ब्लक अंतर्गत सानो कोदंडा पंचायतर तोराबाड़ी एही महान विप्लवी जन्म। संग्रामी परिवार रे जन्म नहीं थिवारो मात्र 13 वर्ष बयस आरंभ कर देथिले संग्राम। सेठाकर आदिवासी मानंकु एकाठी करी अस्त्र चालना, मल्लयुद्ध, बाड़ी चालना, जंगल रे दौड़ कौशल, तीर चालना, रणविद्या आदि शिखाउथिले। सेथिपाई से गठन करथिले गरिला बाहिनी। ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ତାଙ୍କ ବିଦ୍ରୋହ ନୀତି। ଗାଁ ଗାଁ ବୁଲି ସାଧାରଣ ଲୋକଙ୍କୁ ଇଂରେଜ ବିରୋଧୀ ସ୍ଲୋଗାନ ଦେଇ ଲୋକଙ୍କୁ ଚେତାଉଥିଲେ। 1842 ମସିହାରୁ ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ଘୁମସର ମାଟିରୁ ବିପ୍ଳବ ଆରମ୍ଭ କରି ବୌଦ୍ଧ, ବଲାଙ୍ଗୀର, ସୋନପୁର, ଅନୁଗୁଳ, କଳାହାଣ୍ଡି, ପାରଳା ଖେମୁଣ୍ଡି ପର୍ଯ୍ୟନ୍ତ ନିଜ ଆନ୍ଦୋଳନକୁ ଜାରି ରଖିଥିଲେ। ତାଙ୍କ ଏହି ସଂଗ୍ରାମ ଭାରତ ବର୍ଷରେ ବିପ୍ଳବର ବହ୍ନି ଚଳାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ପରେ ତାଙ୍କ ଦାୟିତ୍ୱ ନେତାଜୀ ବିଷୟଙ୍କ ସହ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି। ଆଉ ସେ ଏମିତି ଯୁଦ୍ଧ କରୁଥିଲେ ଯେ କେବଳ ଯେ ଗୋଟିଏ ଅଞ୍ଚଳ ପାଇଁ ନୁହଁ, ସେ ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଥିଲେ। ତେଣୁ ଚକ୍ରା ବିଷୟଙ୍କୁ ଆମେ ବିଭିନ୍ନ ସ୍ତରରେ ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ଲୋକଲୋଚନକୁ ଆଣିଛୁ ଏବଂ ଟିଭି ପରଦା ମାଧ୍ୟମରେ ମଧ୍ୟ ଆମର ଯେଉଁ ଦୂରଦୂରସ୍ଥାନ ଅଛି ଭୁବନେଶ୍ୱର, ତା ମାଧ୍ୟମରେ ମଧ୍ୟ ଆମେ ତାଙ୍କୁ ପରିଚୟଟି ସୃଷ୍ଟି କରିପାରିଛୁ। ତେଣୁ ଚକ୍ରବାସୀ ସଦା ଅମର ରହିଛନ୍ତି। ଏବଂ ବିଶେଷ ଖୁସି ଲାଗିଲା ଯେ ଅମୃତ ମହୋତ୍ସବରେ ଆମର ନରେନ୍ଦ୍ର ମୋଦି ତାଙ୍କର ନାମ ସ୍ମରଣ କରିପାରିଛନ୍ତି। ତେଣୁ ମୁଁ ତାଙ୍କୁ ଚକ୍ରବାସୀ କଲଚରାଲ ଏକାଡେମୀ ତରଫରୁ ବହୁତ ସାଧୁବାଦ ଜ୍ଞାପନ କରୁଛି। ଆଜିର ଯୁବପିଢ଼ି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଜାଣିନଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କୁ ମନେ ପକାଇ ସେମାନଙ୍କ ଜୀବନର ମୂଲ୍ୟବୋଧକୁ ନିଜ ଜୀବନରେ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।